ଶଙ୍ଖଟା ଉପରକୁ କରନ୍ତୁ। ସମସ୍ତେ ବ୍ୟସ୍ତ ହେଇଗଲେଣି। ତ ହେଇଠି ସିତୁ ଭାଇ ସେକଡ଼େ ଗୀତ ବଜାଉଛନ୍ତି, ନାଚି ଟିକେ ପକାଉଛନ୍ତି। ଆଉ ରିଙ୍କୁ ଭାଇ ଏକଡ଼େ ଧୂଆଁ କରିଲେ। କ'ଣ ରିଙ୍କୁ ଭାଇ ଧୂଆଁ କରୁଛନ୍ତି? ପାଣି ମଗ ଢାଳି ଦେଉଛ। ଆଉ କ'ଣ ଆଣିନ? ଚାଉଳ ଲଗା, ଚାଉଳ ଖଣ୍ଡ ଲଗା। ଏଇଟା ସୁନ୍ଦର ଦେଖାଯାଉଛି। ଏତିକି ହେଇଯିବ। ସେତିକି ଥାଉ। ଆମର ଚାଉଳ ଧୁଅନ୍ତି, ଟିକେ ଭଲରେ ଧୁଅନ୍ତୁ। ଯେ କି ଜଣେ ବିଖ୍ୟାତ ବିରିୟାନୀ ମିସ୍ତ୍ରୀ। ହଁ, ରିଙ୍କୁ ଭାଇ ବି କହିସାରିଲାଣି। ଏଇଠି ଦେଖ ରିଙ୍କୁ ଭାଇ ନିଆଁ କୁଟ ନେଲେଣି। ତ ହାତରେ ବି ପତ୍ର ବି ଧରିଛନ୍ତି। ସିଲୁ ଭାଇ କିଶୋର ଭାଇନାଙ୍କ ପରି ଭଲ ମଟନ ବନାନ୍ତି। ତ ଆଉ କୋଉ ଦିନ ମଟନ କରିବା। ତ ଏପଟେ ସିତୁ ଭାଇ ଭିଡିଓ କରୁଛନ୍ତି। ଆଉ ଆଶିଷ ଭାଇଙ୍କୁ ପଚରା ଗଲା, ଆଶିଷ ଭାଇ କିଛି କହୁନାହାନ୍ତି, ପୁଳିଆଟେ ପାଟିରେ ପକେଇକି ଖାଲି ହୁଅନ୍ତି। ତ କିଶୋର ଭାଇନାଙ୍କ ପରେ ଆସିବେ ଆଶିଷ ଭାଇନା। ତ ବାପି ଭାଇ ଏକଡ଼େ ଚିକେନ କିମା କରିବେ ବୋଲି ଛୋଟ ଛୋଟ ପିସ୍ କରି ସାରିଲେଣି। ଗୋଟେ ଚାଉଳ ଧୋଇ ସିଲୁ ଭାଇ ରେଡି। ଭାଇ ଅଦା ରସୁଣ ପିଆଜ ଆଉ ଲଙ୍କା ଭାତ ତ ଆମର ରେଡି। ଆଶିଷ ଭାଇ ଭାତ ଟଙ୍କି ଧରିଛନ୍ତି, କିନ୍ତୁ ତାକୁ ଖାଇବା ବିଷୟରେ କିଛି ଜଣା ନାହିଁ। ତ ଏଠି ସିତୁ ଭାଇ ପାଣି ବୋତଲ ବି ହୁଅନ୍ତି। ଆଉ ସିଲୁ ଭାଇ ଆମର ଚିକେନ ବସେଇ ସାରିଲାଣି। ତ ବିରିୟାନୀ ରେସିପିରେ ବାପି ଲୁଣ ଆସିକି ଭଜ ବେଶକ ଭଳି ଟିକେ ଟିକେ ପକେଇ ଦେଉଛନ୍ତି। ତ ପୁଣି ଗୋଟିଏ ଯାଇଛନ୍ତି ତେଜପତ୍ର ଆଣିବା ପାଇଁ। ତେଜପତ୍ର ଦେଇକି ପକାନ୍ତି। ସିତୁ ଭାଇ ଭିଡ଼ିଓ କରନ୍ତି। ରିଙ୍କୁ ଭାଇ କାଠ ଫାଟ ଆଣନ୍ତି। ରିଙ୍କୁ ଭାଇ ଆଜିର ଭୋଜିର ଉଦ୍ଦେଶ୍ୟ କ'ଣ? ରିଙ୍କୁ ଭାଇ ଆଜି ଭୋଜିର ଉଦ୍ଦେଶ୍ୟ କ'ଣ? ଓ ତ ବାପି ଭାଇଙ୍କ ପାଇଁ ଅଭିଶାପ ପକେଇଦେଲେ ରିଙ୍କୁ ଭାଇ। ତ ସେଥିପାଇଁ ବାପି ଭାଇ ଭୋଜି ପାଇଁ ବାଧ୍ୟ। ସେଇଆକୁ କହିଲେଣି ରବି ଭାଇ ବୋଲି। ଫଟୋ ମାରିଛି। ଆଶିଷ ଭାଇ କଲର ମାରି ଚିକେନ ପୁରା ବାଳ କରିଦେଇଛନ୍ତି। ଯେମିତି ଗାନ୍ଧିଜୀ ଦାଣ୍ଡି ଯାତ୍ରା କରନ୍ତି, ସେମିତି ଆଶିଷ ଭାଇ ଭାଇ ହାତ ଧରିଛି। ଆଶିଷ ଭାଇ ଆଗକୁ ଯାଇଛନ୍ତି। ତ କାଠ ଆମେ ଯୋଗାଡ଼ କରୁଛୁ। ଆଶିଷ ଭାଇ ପଛରେ କାହିଁକି ପଳେଇ ଆସୁଛନ୍ତି। ଦେଖନ୍ତୁ ପୁରା ଦାଣ୍ଡି ଯାତ୍ରା ଗାନ୍ଧିଜୀ କରନ୍ତି, ପୁରା ସେମିତି ଦେଖାଯାଉଛି। ତ ସିତୁ ଭାଇ ଆସି ଆମେ ଏବେ କାଠ ଉଠେଇବା ପାଇଁ। ତ ସିତୁ ଭାଇ ତଳକୁ ଯାଇସାରିଲେଣି। ଦେଖିବା ସିତୁ ଭାଇ ବହୁତ ଦୂର ପଳେଇଲେଣି। ଆମେ ତାଙ୍କୁ ଜୁମ୍ କରୁଛୁ। ସିତୁ ଭାଇଙ୍କ ହାତରେ ଭଲ ଟିକେ ପଡ଼ିଛି। ତ ଆଶିଷ ଭାଇ ଆପଣ ବି ଯାଆନ୍ତୁ। ଆଶିଷ ଭାଇ ତଳକୁ ବାର ବସିଲେଣି। ତ ଦେଖାଯାଉ ଆଶିଷ ଭାଇ କୋଉଠି ବସିଛନ୍ତି। ପ୍ରଥମ ଆଶିଷ ଭାଇ କିଏ ଠିଆ ହେଇଛନ୍ତି? ହ୍ୟାଲୋ, ଆଶିଷ ଭାଇ ବସି ସାରିଲେଣି। ଆଉ ତାଙ୍କୁ ଦେଖାଯାଉନାହାନ୍ତି। ତ ପଛରେ ଦେଖିବା କ'ଣ ହେଉଛି। ତ ସିଲୁ ଭାଇ ବର୍ତ୍ତମାନ ଚିକେନ ଭାଇ କେତେ ବାଟ ଗଲାଣି? ଚିକେନଟା ଭଲ ଲାଗେ, ବହୁତ ସୁନ୍ଦର ଦେଖାଯାଉଛି। ଲଲିପପ୍ ପିସ୍ ବୁଲେଇଦେବା। ଆମର ଭାତ ଆସି ରେଡି। ତ ଭାତକୁ ଢାଙ୍କି ଦେବା, କିଛି ପଡ଼ି ଯାଇପାରେ। ତ ଏପଟେ ଆମର ଚିକେନ ବି ରେଡି, ଲଲିପପ୍ ପିସ୍। ତ ସିଲୁ ଭାଇ କହିଲେ ଏଟା ଆମର ଚିକେନ ବି ରେଡି। ତ ସବୁ ରେଡି। ଆମର ସମୟ ଆସିଲା ଚିକେନକୁ ବାମ୍ଫ ଦେବା ପାଇଁ। ଝିଅଟା ଭାଇ ହଉ ପକାନ୍ତୁ। ଗୁଲମରିଚ ଆସି ଦେଇଦିଅ। ଘିଅ ଏଠି ବର୍ତ୍ତମାନ ପଡ଼ିଗଲା। କଲର ଆସିଛି। ଆଉ ତମେ ଭିଡ଼ିଓ କରନି। ସିଲୁ ଭାଇ ଫୁଲରେ ଠେକା ମାରି। ତ ସିଲୁ ଭାଇ କ'ଣ କରାଯିବ? ଭାତ ଖାଇବ ଆସି କହ।
पानी में मोबाइल पकड़ देखो ऐसे छोड़ दे कुटे को तावल चिकन किलो को मसला Tidak lagi mau cium, mau lagi mau cium, mau jangan cium, tak lagi. Jangan tidak sudah bisa berjalan dulu. Pas ada pakai wih. Ini lagi pakai ada bisa. Udah. Don. Iya kok. Wow. Nice. पवित्र हालो से हालो से ए भगवान केरा कोन दिला तो बहुत जोर भीतर हालो से सा मोबाइल ए कोन की तसिल भाई ये कितना होता है kenapa sih udah ini kan biryani biryani bang kok iya kali bisa jadi bulan gitu bagaimana bro kita ganti dulu enggak boleh tadi ada sukuran lo bukan biryani tengah kita tuh aku jadi ah bakal dia lah enggak apa lah Kasi may ito guys, pero hindi lang. Ako ulit kami diyan. Mandi pala ka tadi. Mandi pala. Mandi pala lagi. Dale.